ହ୍ୟାଲୋ ଫ୍ରେଣ୍ଡ, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସିମ୍ପଲ୍ ଆଣ୍ଡ ବହୁତ ସହଜ, ବହୁତ କମ୍ ସମୟରେ ବି ଆରାମସେ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଜହ୍ନି ନେଇଯାଇଛି। ଏଇଟା ହେଉଛି ଆମ ବାଡ଼ିର ଜହ୍ନି, ପ୍ରଥମ ହେଇଥିଲା। ସୋ ସେଥିରେ ମୁଁ ଭାବିଲି କିଛି କରିକି ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ଆଳୁ କିଛି ଏଠି ମୁଁ କାଟି ନେଇଛି। ଆଉ ଏଥିରେ ତେଲ ଦେଲା ପରେ ମୁଁ ଆଳୁ ଆଉ ଜହ୍ନିକୁ ଭଲ ଭାବେ ଟିକେ ସନ୍ତୁଳି ଦେବି, କାରଣ ତା କଞ୍ଚା ଅଂଶଟା ନା ଟିକେ ସନ୍ତୁଳି ଦେଲେ ସେ ଗନ୍ଧଟା ପଳେଇଯିବ। ଆଉ ଏଠି କିଛି ଅଳ୍ପ ଲୁଣ ଦେଇଛି ଆଉ ହଳଦୀ ଦେଇଛି। ବାସ୍, ତାକୁ ଭଲ ଭାବେ ସିଝେଇ ଦେବି। ତ ଜହ୍ନିରେ କୌଣସି ବି ପାଣି ଦରକାର ନାହିଁ ସିଝିବା ପାଇଁ। ଜହ୍ନି ଏତେ ସେଟା ଗୋଟେ ପାଣି ଭଳିଆ ବାହାରିବ ନା, ସେ ପରିବାରୁ ହିଁ ପାଣି ବାହାରିବ ଆଉ ସେ ପରିବାରେ ହିଁ ତା ପାଣିଟା ସିଝିବ। ଦେଖନ୍ତୁ, କେତେ ପାଣି ବାହାରିଲାଣି ଆଉ ସେଇ ପାଣିଟାରେ ହିଁ ଜହ୍ନି ଆଳୁ ଭଲ ଭାବେ ସିଝିଯିବ। ବେଶୀ ସମୟ ବି ଲାଗିବନି, ବହୁତ କମ୍ ସମୟରେ ଆଉ ବହୁତ କମ୍ ମସଲାରେ ହେଇଯିବ। ଏଠି ମୁଁ ନେଇଛି ଅଧା, ଗୋଟେ ଅଧା ନେଇଛି ରସୁଣ ଆଉ ପିଆଜ ଆଉ ଗୋଟେ ଛୋଟ ଟମାଟୋଟେ ନେଇଯାଇଛି। ବାସ୍, ତାକୁ ମୁଁ ଏଠି ଛେଚି ଦେଇଛି। ଏଠି ମୁଁ ଦସ୍ତା ଛେଚି, ଆପଣମାନେ ଚାହିଁଲେ ଏହାକୁ ବାଟି ବି ପାରିବେ। ତ ଛେଚାଟା ନା ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଛେଚି ସାରିଲା ପରେ ମୁଁ ଟିକେ କିଛି ସୋରିଷ ତେଲ ନେଇଛି। ତାପରେ ଏଥିରେ କିଛି ପଞ୍ଚ ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟିଏକୁ ମୁଁ ଛିଣ୍ଡେଇକି ପକାଇଦେଲା ପରେ ଏଥିରେ ପିଆଜ, ଯେଉଁ ରସୁଣ ଛେଚିକି ରଖିଥିଲି ଅଲରେଡ଼ି, ତାକୁ ମଧ୍ୟ ଭଲ ଭାବେ ତାକୁ ଜାରିଦେବି। ଜାରିଲା ପରେ ଲାଲ ଲାଲ ଟିକେ ହେଇ ଆସିବ। ତାପରେ ଏଥିରେ ମୁଁ ଟମାଟୋ ପକାଇଦେବି। ଦେଖନ୍ତୁ, ଟମାଟୋ ମୁଁ ପକାଇ ସାରିଛି ଆଉ ଟମାଟୋ ବହୁତ ଭାବେ ସଫ୍ଟ ହେଇଯିବ। ଆଉ ଯଦି ଭାବିବେ ସଫ୍ଟ ହେଉନି, ହାଲକା ଟିକେ ପାଣି ଦେଇପାରିବେ ଆଉ ଜଷ୍ଟ ଟିକେ ଲୁଣ ଦେଇପାରିବେ। ଆଉ ଏଠି ମୁଁ କିଛି ବି ମସଲା ୟୁଜ୍ କରିନି। ବାସ୍, ଟିକେ ହାଲକା ଟିକେ ଜିରା ପାଉଡ଼ର ଦେଇଛି ଆଉ ଆପଣଙ୍କ ରାଗ ଅନୁସାରେ ଲଙ୍କା ପାଉଡ଼ର ଦେଇପାରିବେ। ବାସ୍, ମୁଁ ଏତିକି ଦେଇକି ଭଲ ଭାବେ ତାକୁ କଷି ଦେଇଛି। ଆଉ କଷିଲା ପରେ ବଢ଼ିଆ କଲର୍ ଆସିବ। ମୁଁ କଲର୍ ବି କୌଣସି ୟୁଜ୍ କରିନି। ବାସ୍, ସେ ଲଙ୍କା ପାଉଡ଼ର ଓନ୍ଲି ରାଗ ପାଇଁ, କଲର୍ ପାଇଁ ନୁହଁ। ଏଇ ଟାଇପ୍ର ଆପଣମାନେ ଯେକୌଣସି ଭାତ କିମ୍ବା ରୁଟି ଯେକୌଣସି ଏଥିରେ କରି ଖାଇପାରିବେ। ମୋତେ ତ ବହୁତ ଭଲ ଲାଗେ ଏଇ ଟାଇପ୍ର ସିମ୍ପଲ୍ ରେସିପି ଆଉ ବହୁତ କମ୍ ସମୟରେ। ତାପରେ ଜହ୍ନି ଆଳୁ ପକାଇଦେବା ଆଉ ତାକୁ ମଧ୍ୟ ଭଲ ଭାବେ କଷି ନେବା। ଦେଖନ୍ତୁ, ଜହ୍ନିରେ କେତେ ଆହୁରି ପାଣି ପାଣି ବାହାରିଛି। ପରିବାଟା ହିଁ ପାଣି ଭଳିଆ, ଏଥିରେ କୌଣସି ପାଣି ହିଁ ଲାଗିବନି, ପାଣି ବିଲକୁଲ ଦେବାକୁ ହିଁ ପଡ଼ିବନି। ଆଉ ତାକୁ ଭଲ ଭାବେ କଷିଦେବେ। ବହୁତ କମ୍ ସମୟରେ ବି ଏଇଟା ହେଇଯିବ। ଆଉ ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ କଷି ବି ହେଇଯାଇଛି। ଆଉ କିଛି ସମୟ ଆମେ କଷିବା, ତାପରେ ନାଉ ରେଡ଼ି। ବଢ଼ିଆ ଭାବେ କଲର୍ ବି ଆସିଯାଇଛି। ଆକୁ ଯେକୌଣସି ପିଠା କିମ୍ବା ପରଟା କିମ୍ବା ରୁଟି, ଏମିତିରେ ଭାତରେ ବି ଖାଇପାରିବେ, କିନ୍ତୁ ଏଇଟା ବହୁତ ଭଲ ଲାଗେ ପିଠା କିମ୍ବା ରୁଟିରେ, ପରଟାରେ ଭଲ ଲାଗେ। ଭାତରେ ଟିକେ ଏତେ ଭଲ ଲାଗେନି ମୋତେ। ସୋ ମୁଁ କହିଲି। ଆଉ ଆଜିର ଲଞ୍ଚ ପାଇଁ ମୁଁ ଏଇଟା କରିଥିଲି ଆଉ ସେଥିରେ କିଛି ଏକ୍ସଟ୍ରା ଆଡ଼୍ କରିଦେଇଥିଲି। ପୋଟଳ ଏଠି ମୁଁ ଭାଜି ନେଇଥିଲି ଆଉ ଏଠି ମୁଁ ଡାଲ ଫ୍ରାଏ କରୁଛି। I mean, ଘରୋଇ ଆମର ଡାଲ, ମାନେ ଡାଲି, ମୁଗ ଡାଲି କରିଥିଲି। ସୋ ଆପଣମାନଙ୍କୁ ଦେଖେଇଦେଲି ଆଜିର ଲଞ୍ଚଟା। ଆଉ ଏଠି ମୁଁ ଡାଲି ଅଲରେଡ଼ି ଫ୍ରାଏ କରିଦେଇଛି। ଆଉ ଆପଣମାନେ କେମିତି ଲଞ୍ଚ ଆଜି ପ୍ରିପାରେସନ୍ କରିଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ କ'ଣ କ'ଣ ଆପଣଙ୍କର ଲଞ୍ଚରେ ହେଇଛି, ସିଓର ମୋତେ ସେୟାର କରିବେ ଆଉ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମୋର ଲଞ୍ଚ ଅଲରେଡ଼ି ରେଡ଼ି। ବାସ୍, ଆଜିର ଲଞ୍ଚ ଏତିକି। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏ ରେସିପିଟି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ। ଆଉ କମେଣ୍ଟରେ ତ ନିହାତି କହିବେ ଆପଣମାନଙ୍କୁ ଏଇସବୁ ରେସିପି କେମିତି ଲାଗୁଛି। ଆଉ thank you. ଭଲରେ ରୁହନ୍ତୁ।